ବେଙ୍ଗଲୋରରେ ଭାଇ ସପିଂ ମହଲରେ ସେଇ ଯେ ଏତେ ଟଙ୍କା ନେଉଛି ଛୋଟିଆ ଛୋଟିଆ ସାର୍ଟ ପ୍ୟାଣ୍ଟକା ବି ସେ ବହୁତ ପଇସା ନେଉଛି କି କହିବ। ମୋତେ କିଣତେ ବି ମୋତେ ଡର ଲାଗଲା ଦେଖା ଦେଖି କରୁଛେ ଯେ ସେଇ ଛୋଟ ଛୁଆ ମାନକାର ପ୍ୟାଣ୍ଟ ସାର୍ଟକା 500ରୁ 800 ଟଙ୍କା ଲେଖା ନେଉଛି। ଚିଲକେନ୍ ମୁଁ ଜୋତା ୟାର ନେଇ ସେଇ ଜୋତାକା ଦେଖିକିରି ସେ କି ଜୋତାକା ସେଇ ଯେ ଗୋବରଗା କୁଢ଼ାଣିଆ ଜୋତାକା ତାର ସେଗା ଦାମ 5000-6000 ଟଙ୍କା ଲେଖା ନେଉଛନ୍। କି କହିବ ଭାଇ କହ। ତାପରେ ମୁଇଁ ଉପର ଆଡ଼େ ଗଲି ଦେଖିଲି ଯେ ସିଆଡ଼େ କେତେ ଟଙ୍କା ଲେଖା ନେଉଛନ୍ ଦେଖବା ଉପର ଆଡ଼େ ଚାଲି ତାପରେ ସେଠି ଦେଖିଲି ଯେ ସାର୍ଟ ପ୍ୟାଣ୍ଟ ପୁଅମାନଙ୍କର ହେଲା ପୁଅମାନଙ୍କର ସାର୍ଟ ପ୍ୟାଣ୍ଟକା ଦେଖିକିରି ମୋର ପସନ୍ଦ ଲାଗଲା ନାହିଁ। ଦେଖିଲି ସେଠେ ଏତେ ବଡ଼ ବଡ଼କା ଯେ ଝଲୁ ଝପୁ ସାର୍ଟ ପ୍ୟାଣ୍ଟକା ଦେଖିକିରି ମୋର ଗୋଟେ ବି ପସନ୍ଦ ଲାଗଲା ନାହିଁ। ସେଇ ସାର୍ଟ ପ୍ୟାଣ୍ଟକା ଝଲୁ ଝପୁ ସାର୍ଟ ପ୍ୟାଣ୍ଟକା ଗୋଟେ 800-900 ଟଙ୍କା ଲେଖା କି ସୋରୁମ୍ ଯିବ ଭାଇ କହ। ଆମର ଯେ ହାଟଗାରେ କିଣିଲେ ତ ସେଇ ତ ବଢ଼ିଆ ସାର୍ଟ ପ୍ୟାଣ୍ଟକା ବଢ଼ିଆ ଲାଗେ ସେଇଠିକା ଏଇଗା ସୋରୁମ୍ରେ ସେ ବଢ଼ିଆ ଲୋକମାନକେ ପସନ୍ଦ କରିବେ ଆମର ମାନକେ ହେବ ନାହିଁ। ଚଲ ଏବେ ପଳେଇବା କହିଲି ତାପରେ ପଳେଇଗଲି। ତାର ତ ଖୋଜୁଛି ତାର ପାଏନି କି ଲୋକଟା ଯେ ତାର ସିଏ ତ ଭିଡ଼ିଓ କଥାରେ ମାତି ଯାଇଛି ଆର କି ମୁଇଁ ଦେଖୁଛେ ର କି ହେଉଛି ଦେଖି ମୋର ବି ମୁଡ଼ ଖରାପ ହେଇଗଲାନି। ତାପରେ ସିଆଡ଼େ ଦେଖିଲି ଯେ 40 ନମ୍ବର 50 ନମ୍ବର ସବୁ କୋନା ଠିକ୍ ଅଛି କିନ୍ତୁ ମାନେ ସାଇଜ୍ର ନାହିଁ ସାଇଜ୍ ବଡ଼ ସାଇଜ୍ ଅଛି ହେଲା କୋନା ଠିକ୍ ସାଇଜ୍ର ଅଛି ପିନ୍ଧିବାର ନା ଏତେ ଖୋଜି ଇଏ ତାର ସାରିଲା ପରେ ମୋବାଇଲ ଗୋଟେ ଦବାଇବାରେ ପାଇଛି ବ୍ୟସ୍ତ ରହିଲା। କାଇଁ ଏଇଟା ଚଏସ୍ କି କରିଛ କହିବେ ଝିଅ ଫିଅ ଦେଖୁଥିଲା ନା କି ବଢିଆ ତାର ତ ଲାଗୁଛି। ଗୋଟେ ସାର୍ଟ ନି କେତେ ଜିନିଷଟା ଟଙ୍କା ଦେଖାନ? ଦେଖୁଛି 2 ଘଣ୍ଟା ଏକାନ୍ତ କି କହିବ ଭାଇ କହ। 499 ଟଙ୍କା ଏଟା ଯେତିକି ରେଟ୍ 450 ଟଙ୍କା 99 ଟଙ୍କା 499 ଟଙ୍କା ମାନେ 500 ଟଙ୍କା ସିଏ ଆର କୁଆଡେ କି ଗଲା? ସେ 500 ସେଟା ବି ଆଣିଲାନି ସେ ତାପରେ ସିଏ ସାଇଜ୍ କହୁଥିଲା ମୋତେ ତାପରେ ତୋର ସାଇଜ୍ର ନାହିଁ ସାର୍ଟ ପ୍ୟାଣ୍ଟ ଚଲ 40 ପଳେଇବା କହିଲେ ତାକେ ସେଠି ଗୋଟେ ମାଇକିନାଟାକେ ଦେଖିଲା ନା କି ତାର ସବୁବେଳେ ଦେଖିକିରି ଚାହିଁକି ଦେଇ ରହିଥାଏ ଏଟା ଦେଖ ଚଲ ବେ ପଳେଇବା କହିଲି। ତାପରେ ତ କି କରୁଛି ର ସାର୍ଟ ପ୍ୟାଣ୍ଟକା ତ ଦେଖୁଛି ସେ ତାର ବିନିୟମଟା ଲୋକଟେ ଦେଖିକିରି ତାର ତ ଏଟା ଠିକ୍ ସାଇଜ ର ଅଛି ହେଲା ସେଟା ଦେଖିକିରି ଚାହିଁ ରହିଲା ସିଏ କି କହିବ ତାକେ ଏ ଆମର ଗାଁର ଛୁଆଟା ପଳାବେ କହିଲି ମୁଇଁ କହିଲି ମାଂସ ନେଇକିରି ଟିକେ ଖାଇବା ଚଲବେ ଆଜ ଠିକ୍ ଅଛି ଅଗଷ୍ଟ 15ଟା ଧର ତାପରେ ଦେଖି ଶିବା ଦୁଖାକିରି ତ ତଳକେ ଉଲ୍ଭା ବୋଲି ଆଇବେ କହୁଛେ ପଳେଇବା ତାର ତ ବୁଲି ବୁଲାକିରି ସିଆଡ଼େ ଯେତେ ଡାକିଲେ ବି ତାର ଆସିବାର ନାହିଁ। କି ଲୋକଟା ମୁଇଁ କହୁଛେ ଝିଅକା ବି କେତେଟା ଯାଇଥିଲେ ତ ମୁଇଁ କହୁଛେ ସେମାନଙ୍କର ପଛରେ ବୁଲୁଛି ନା କି 2ଟା 3ଟା ପ୍ୟାଣ୍ଟ 5 ଜଣ ଯାଇଛେ 3ଟା ପ୍ୟାଣ୍ଟ ଆମର କିଣି ଆଣିଛେ କି କହିବ ସେଟା ପ୍ୟାଣ୍ଟକା ବି ନେଇଛି ତାର 500 ଟଙ୍କା ଲେଖା କି କହିବ ସାର୍ଟ ଗୋଟେ ନେଲା 600 ନା 700 ଟଙ୍କା ଆର ଆମର ମନ ବି ଭାଙ୍ଗି ଗଲା ମୁଇଁ ଥରେ ଯାଇଥିଲି 5 ବର୍ଷ ଆଗରୁ ଭଲ ସେ ଛୁଆମାନଙ୍କର ଟିକେ ଭଲ ଲାଗେ ଆର ବଡ଼ମାନଙ୍କର କି ପିନ୍ଧିବେ ଭାଇ କହ ହାତୀ ବି ଗଡ଼ିଯିବ ପ୍ୟାଣ୍ଟରେ ଟ୍ରାଏଲ ରୁମ୍ ଦେନ ପସନ୍ଦ ହେଲା ବାକେ 2-3ଟା ନା କେତେଟା ଚଲ କହିଲି ପଳେଇବା। ଚିକେନା ତାପରେ ଦେଖିଲି ତଳକେ ତାପରେ ତଳ ଆଡ଼େ ଦେଖିଲି ଯେ ମାଇକିନା ଝିଅ କେତେଟା ବୁଲୁଛନ୍ କହିଲି ଏମାନକେ ଦେଖିକିରି ପଳେଇବା ଚଲବେ ଏଇକା ସେଇଠି ବିଲ୍ ଦେଖୁଛି କରାହବ ହେଲା ସେଇଠି ଦେଖୁଛି ଚଲ କି ସେଇ କରୁଛି ସାଇଡ ଏଇ ସାଇଡ ହେଲା ତାର ମନ ମାନେନି କିଛି ଜାଣିନି ତୁଇ এইটা ঘুষারি নেଉଛନ୍ ଟିକେଟ୍ କେଟା ଦେଲା ବେଳେ ଆମେ ପାରେଇ ଯାଇଥିଲି ଗେଟ୍ ପାଖରୁ ଆମେ ତ ଜାଣିନି ଏଇଠି ଟିକେଟ୍ ଫିକେଟ୍ ଏଇଟା ସବୁ ଚେକ୍ ମେକ୍ କରିବେ ହେଲା ଏଠି ବିଲ୍ ଫିଲ୍ ସବୁ ତିଆରି ହେବ ବିଲ୍ଟା ଆମକେ ଦେଇଥିଲା ବାହାରକୁ ବାହାରି ଯାଇଥିଲି ତାପରେ ସିକ୍ୟୁରିଟି ଡାକଲା କି କହିଲା ଏ ଭାଇ ଆସ ଇଆଡ଼େ କହିଲା ତା ତ କାନାଡ଼ାରେ କି କହିଲା ମୁଁ ତ କିଛି ବୁଝିପାରିଲି ନାହିଁ ତାପରେ ଡାକିକିରି ଘୁରିଲେ ସେଟା ଚେକ୍ କରାଇଲା ତାପରେ ଷ୍ଟାମ୍ପ ଗୋଟେ ମାରିଲା ତାପରେ ପଳେଇ ଯିବା କହିଲା ଆମର ବିଲ୍ ନେଇଥିଲା ଆମର 1200 ନା କେତେ ନା ଟଙ୍କା ସେନୋରେ ଚିନ୍ତାରେ ହେଲା 400 ଇଆଡ଼େ ବିଲ୍ କରବା ଟଙ୍କା କି କିଣା କିଣିବ ଭାଇ କହ ସେଠି ମୁଡ଼ ଖରାପ ହେଇଯିବ। ଏଟା ସବୁ ଆମର କିଣା ସରିଗଲା ଏଲାଗେ ବିଲ୍ କରାହବ ତାପରେ ପଳେଇବା ମୁଇଁ ତାକେ କହିଲି ଚଲବେ ସେତିକି କିଣିବା ପଳେଇବା ମନ ମାନେନି ଆହୁରି ଦେଖୁଛି
पैसा सरीଯିव एटी किणिकी है फोटो उठेवा चलो तोर मुहटा देखा ओ मां शिवा फोटो उठाना है। ये बढ़िया बढ़िया पेंट सर गाड़ी में शिवा के এইটু দেখি দুঃখা করি মুই করি চল পড়েবা বাহার কে তারপরে পড়ে গেলি আমি বাহার কে তারপরে সেটা এইটা বাহারে দেখিকি ভিডিও কিছু করবি পড়ে চলবে পড়েবা করে এ গাড়ি মারি আসছি রাস্তা দিয়া হবে নি তারপরে আমি বাহারকে পড়েই আসলি হেলা এইটি দেখি দুঃখা করি দেখি দুঃখা করি বাহারকে কইবা জল পড়ে আসবাবে সেই জুতা কা তো দেখি কি চিলকেন জুতা মে দি জুতা বে ইয়া তো তোড় আড়ে কোনটা আছে মুই কই চলবে পড়েবা বাহারকে